ନମସ୍କାର, ମୁଁ ଦିନକୃଷ୍ଣ ମହାନ୍ତ, ଭାରତ ଡିଜିଟାଲ ଗ୍ରୀନ ପ୍ରୋଜେକ୍ଟରେ କାମ କରୁଛି। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଚାଷ କରିଥାନ୍ତି, ଯଥା ବିଭିନ୍ନ ପ୍ରକାର ପନିପରିବା, ଧାନ, ମାଛ ଚାଷ, ହଂସ ଚାଷ। ଆଜି ଜଣେ ଅଗ୍ରଣୀ ଚାଷୀ ଭାଇ ଯିଏକି ଯୋଡ଼ିଚାତର ଗ୍ରାମର, ସେ କିପରି ହଂସ ଚାଷ କରୁଛନ୍ତି ଆସନ୍ତୁ ତାଙ୍କଠାରୁ ଜାଣିବା। ଏବେ ଆସନ୍ତୁ ଯିବା ଯୋଡ଼ିଚାତର ଗ୍ରାମକୁ। ସାର୍ ନମସ୍କାର। ନମସ୍କାର। କ'ଣ କୁଆଡ଼େ ବାହାରିଲେଣି ନା କ'ଣ? ନାଇଁ ସାର୍, ଏଇ ହଂସ ସାର୍ ଚରେଇକି ନେଇଥିଲି, ଜଷ୍ଟ ଆଣି ଫେରିଛି ନା, ଖାଇବା ଟାଇମ୍ ହେଇଯାଇଛି ତ। ଆଚ୍ଛା, ତାକୁ ଟିକେ ଖାଦ୍ୟ ଦିଆଯିବ। ଆଚ୍ଛା, ହଉ, କେମିତି ଖାଦ୍ୟ ଦେବେ କ'ଣ ଦେବେ ସେ ବିଷୟରେ ତ କଥା ହେବା ସାର୍। ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ଆଜ୍ଞା, ମୋ ନାଁ ଶ୍ରୀ ପାଠେଶ୍ୱର ନାୟକ, ଗ୍ରାମ ଯୋଡ଼ିଚାତର, ପଞ୍ଚାୟତ ହେଲା ଚାକୁଣ୍ଡାପଡ଼, ବ୍ଲକ ପାଟନା, ଜିଲ୍ଲା କେନ୍ଦୁଝର। ଆପଣ ଯେ ହଂସ ଆଣିଛନ୍ତି କେଉଁଠୁ ଆଣିଛନ୍ତି? ଏଇଟା ସାର୍ ସିଫାରୁ ଆସିଛି। ସିଫା ଅନୁଷ୍ଠାନ ଦେଇଛି। ଆଜ୍ଞା, ଆଣିଲା ବେଳକୁ କ'ଣ ନିଜେ କିଣିକି ଆଣିଛନ୍ତି ନା ପଇସା ଦେଇକି ଆଣିଛନ୍ତି ନା ଏମିତି ମାନେ ଦେଇଛନ୍ତି ପୁରା ମାଗଣା? ମାଗଣା ସାର୍ ଆଗରୁ ଦେଇଥିଲେ। ଆଚ୍ଛା, ଏଇ ବର୍ଷଠୁ ଟଙ୍କା ଟ୍ରାନ୍ସପୋର୍ଟିଂ ହିସାବରେ 100 ଟଙ୍କା ଲେଖା ନେଇଛନ୍ତି ସାର୍। 100 ଟଙ୍କା ଗୋଟେକୁ ନା? ନାଇଁ, ଟୋଟାଲ 30ଟାକୁ 100 ଟଙ୍କା। 30ଟାକୁ 100 ଟଙ୍କା ନେଉଛନ୍ତି? ଆଜ୍ଞା, ଟ୍ରାନ୍ସପୋର୍ଟିଂ ହିସାବରେ ବୋଲି କହିଲେ ତ ସାର୍। ଆଚ୍ଛା ଆଚ୍ଛା, ଏ ଯେଉଁ ହଂସ, ହଂସକୁ ଆପଣଙ୍କୁ ନିଜେ ଯିବା ପାଇଁ ପଡ଼ୁଛି କି ଆଣି ଦେଉଛନ୍ତି ସେମାନେ? ନାଇଁ ସାର୍, ସେମାନେ ନିଜେ ଆଣିଦେଉଛନ୍ତି, ଘରକୁ ଆଣିଦେଉଛନ୍ତି? ଆଣିଦେଉଛନ୍ତି ସାର୍। ଆଚ୍ଛା, ସେଥିପାଇଁ 30ଟାକୁ 100 ଟଙ୍କା ନେଉଛନ୍ତି, ଟ୍ରାନ୍ସପୋର୍ଟିଂ ନେଉଛନ୍ତି? ଆଚ୍ଛା, କେତେ ଘରକୁ ଦେଉଛନ୍ତି ଏଠି, କେତେ ଘର ଚାଷ କରୁଛନ୍ତି? 50-60 ଘର କରି ଚାଷ କରୁଛନ୍ତି। ଆଚ୍ଛା, 50-60 ଘରକୁ ଆଣିକି ଦେଇ ଦେଉଛନ୍ତି ଆଉ। ଆଜ୍ଞା। ଆଚ୍ଛା, ଏମାନେ ହଂସ ଚାଷ ପାଇଁ ତ ନିହାତି ପାଣି ଦରକାର ନା? ପାଣି ଦରକାର। ପାଣିରେ ରହୁଛନ୍ତି ନା କେବଳ ଶୁଖିଲାରେ ହିଁ ରହୁଛନ୍ତି? ପାଣିରେ ବି ରହୁଛନ୍ତି ନା, ତାକୁ ଖାଇ ଖାଇ ଦେଇସାରିଲା ପରେ। ଆଚ୍ଛା, ପାଖରେ ପୋଖରୀ, ତାଙ୍କର ପୋଖରୀ ଅଛି, ତାକୁ ପୋଖରୀକୁ ଛାଡ଼ି ଦିଆହେଉଛି। ଆଚ୍ଛା, ସେମାନେ ଠିକ୍ ଆତେ ବାଟ ଉଠିଲା ବେଳକୁ ଘରକୁ ପଳାଉଛନ୍ତି, ପୁଣି ଫେରେ ଆଥରେ ଖାଇକି ଦେଇଲେ ଆମେ ପଡ଼ୁଛନ୍ତି ପୋଖରୀକୁ, ପୁଣି ଆଥରେ 4-5ଟା ବେଳକୁ ଆଥରେ ପଳା ଆଣି ଆସୁଛୁ ସାର୍ ଘରକୁ। ଆଚ୍ଛା, ଦିନଟାରେ କେତେ ଥର ଖାଇବା ପାଇଁ ଦେଉଛନ୍ତି? ଦିନକୁ ସାର୍ 3ଥର। 3ଥର ଦେଉଛନ୍ତି? 3 ବେଳ ଦିଆହେଉଛି। ଆଚ୍ଛା, ସକାଳେ 12ଟାରେ, ସକାଳେ 12ଟାରେ, ସନ୍ଧ୍ୟାରେ। ଆଚ୍ଛା, ବର୍ତ୍ତମାନ ତାହେଲେ ଖାଇବା ପାଇଁ ଦେବେ? ଆଜ୍ଞା। କ'ଣ କ'ଣ ଦେବେ ଖାଇବା ପାଇଁ? ଖାଦ୍ୟ ତା'ର ଛୋଟ ଥିଲାବେଳେ ଖାଦ୍ୟ ଦେଉଥିଲେ। ଆଜ୍ଞା, ଏବେ ଏଇନା ତାକୁ କୁଣ୍ଡା, ଭାତ, ଧାନ ଏଇଭଳିଆ ମିଶିକି ଦିଆହେଉଛି ଖାଇବା ପାଇଁ। ଆଚ୍ଛା, ଟିକେ ଦେଖେଇବେ କେମିତି ଖାଇବା ପାଇଁ ଦେଉଛନ୍ତି? ଆଜ୍ଞା, ଇଏ ସାର୍ ଏଇ ଖାଦ୍ୟ। ଆଚ୍ଛା, ଏଇଟା କ'ଣ କ'ଣ ଦେଇଛନ୍ତି ଏଠି ସାର୍? କୁଣ୍ଡା। ଆଜ୍ଞା, ଭାତ। ଆଚ୍ଛା, ଏଇଠି ଦାନା, ଦାନା ସାର୍ ଏଇଟା ଦେଉଛି ଆଉ। ଆଚ୍ଛା, ଦାନା ବି ଦେଉଛନ୍ତି? ଆଜ୍ଞା। ଆଚ୍ଛା, ଦିଅନ୍ତୁ, କେତେ ପରିମାଣରେ ଦେଉଛନ୍ତି ଟିକେ କହିବେ କି ପରିମାଣଟା? ଆଜ୍ଞା, ହଂସର ତାର ଇଏ ନେଇକି ଖାଦ୍ୟ ତା ସାର ଦିଆହେଉଛି ଆଉ। ଆଚ୍ଛା, ହଂସର ଗ୍ରୋଥ ନେଇକି? ଆଜ୍ଞା, ଏତିକି ହେଲେ ଖାଇକି ଦିଆହେଉଛି ଆଉ। ଏତିକିରେ ହେଇଯିବ? ଏତିକିରେ ଥରକଟା ହେବ ସାର ଆଉ, ଗୋଟେ ଫେଜର ଆଉ। ଆଚ୍ଛା, ହଉ, ଦିଅନ୍ତୁ କେମିତି ଦେଉଛନ୍ତି। ଏଇଟା କେଉଁ କିସମର ହଂସଟା କହିବେ କି ଟିକେ? ଦେଶୀ ତ ଆମର ଅଛନ୍ତି। ଏଇଟା ସାର୍ ହାଇବ୍ରିଡ଼ କିସମର? ହାଇବ୍ରିଡ଼ ମାନେ ଦେଶୀ ଠାରୁ ବଡ଼ ହେଉଛନ୍ତି? ବଡ଼ ହେଉଛନ୍ତି। ଆଚ୍ଛା, ହଉ, ଦିଅନ୍ତୁ, ଦେଖନ୍ତୁ ସାର୍, ଏଇନା ମୁଁ ଦେଉଛି ଖାଦ୍ୟ। ହଉ, ଦିଅନ୍ତୁ, ଭୋକରେ ହେଇଛନ୍ତି ବୋଧେ ସାର୍, ଖାଇ ଦେଉଛନ୍ତି ଆଉ ନାଇଁ? ହଁ ସାର୍, ସକାଳୁ ଖାଇ ଯାଇଥିଲେ, ଏଇନା 12ଟା ହେଲାଣି, ତା ଖାଇବା ଟାଇମ୍ ଆସିଛନ୍ତି ଆଉ। ଏଗୁଡ଼ା ବଡ଼ ହେଲା ପରେ କେତେ ଓଜନ ଆସୁଛନ୍ତି? ହେଇଯିବ ସାର୍ 3 କେଜି 4 କେଜି। ଆଚ୍ଛା, ଏଗୁଡ଼ା କେତେ ଦିନରେ ଆପଣଙ୍କର ବିକ୍ରି ପାଇଁ ଉପଯୁକ୍ତ ହେଉଛନ୍ତି ସାର୍? 6 ମାସ, 6-7 ମାସ ହେଇଗଲା ବିକ୍ରି ହେଇଯାଉଛି ଆଜ୍ଞା। ଆଚ୍ଛା, 6-7 ମାସରେ 3 କେଜି ହେଇଯାଉଛନ୍ତି? ହେଇଯାଉଛନ୍ତି। ଆଚ୍ଛା, ବତକ କେତେ ଦିନରେ ବିକ୍ରି ଉପଯୋଗୀ ହୋଇଥାଏ? ବତକ 6-7 ମାସରେ ବିକ୍ରି ଉପଯୋଗୀ ହୋଇଥାଏ। ଆଚ୍ଛା, ଯେଉଁ କହିଲେ ମାନେ 6 ମାସରେ ଆପଣଙ୍କର
ବିକ୍ରି ଆରମ୍ଭ ହେଇଯାଉଛି ଆଜ୍ଞା। ତ ବିକ୍ରି ସେ ସିଫାନ ହେଇଯାଉଛି ନା ଏହାକୁ ଆପଣ ଏଇ ଲୋକାଲ ଇଏରେ ବିକ୍ରି କରୁଛନ୍ତି? ସାର୍ ଏଇ ଲୋକାଲ ହାଟ ମାର୍କେଟ ଗାଁରେ ବିକ୍ରି କରୁଛୁ ଆଜ୍ଞା। ଆଚ୍ଛା, ଘରୁ ବି ନେଇଯାଉଛନ୍ତି? ହଁ, ଘରୁ ବି ନେଇଯାଉଛନ୍ତି। ଆଚ୍ଛା, ଯା ହଉ, ଆପଣ କେମିତି ହଂସ ପାଳନ କରୁଛନ୍ତି, କେମିତି ଖାଦ୍ୟ ଦେଉଛନ୍ତି ଏବଂ କ'ଣ କ'ଣ ଖାଦ୍ୟ ଦେଉଛନ୍ତି ସେ ବିଷୟରେ କହିଲେ ଏବଂ କରିକି ମଧ୍ୟ ଦେଖାଇଲେ ଆଜ୍ଞା। ସେଥିପାଇଁ ଆପଣଙ୍କୁ ଆମ ଭାରତ ଡିଜିଟାଲ ଗ୍ରୀନ ପ୍ରକଳ୍ପ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ନମସ୍କାର।